ସୋନିଆ ଗାନ୍ଧି ରାହୁଲ ଗାନ୍ଧୀ ଉପରେ ମୁଁ ଅସନ୍ତୁଷ୍ଟ ମୋ ନେତା ନେତ୍ରୀ ହେଲେ ମଧ୍ୟ କ'ଣ କରୁଛନ୍ତି ସେ ବାରମ୍ବାର ପୋଡ଼ା ହେଉଛି ବାରମ୍ବାର ଆଟାକ୍ ହେଉଛି ବାରମ୍ବାର ଫୁଲ ଗଛ ଭଙ୍ଗା ହେଉଛି ଭାଗ୍ୟ ବହୁଛି କାହାକୁ ଆକ୍ସନ୍ ନେଇଛନ୍ତି ସେ ସୋନିଆ ଓ ରାହୁଲଙ୍କ ବିରୋଧରେ ଏମିତି ଅସନ୍ତୋଷ ଉଗାଳୁଥିବା ବରିଷ୍ଠ ବିଧାୟକ ସୁରେଶ ରାଉତରାୟ G23ର ସଦସ୍ୟ ନୁହନ୍ତି ହେଲେ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ରାହୁଲ ଓ ସୋନିଆଙ୍କୁ ପଚାରୁଛନ୍ତି ପ୍ରଶ୍ନ ଦଳରେ ବିଶୃଙ୍ଖଳା କରୁଥିବା ଲୋକଙ୍କ ବିରୋଧରେ କାହିଁକି ନେଉନ ଆକ୍ସନ୍ କଂଗ୍ରେସର କ୍ଷତି ପହଞ୍ଚାଉଥିବା ନେତାଙ୍କୁ କାହିଁକି ଦେଉଛନ୍ତି ସୁରକ୍ଷା ସୁରଙ୍କ ମୁହଁରେ ରାଜନୈତିକ ବିଶ୍ଳେଷକଙ୍କ ଭାଷା କଂଗ୍ରେସକୁ ନେଇ ଯେଉଁ କଥା ରାଜନୈତିକ ବିଶ୍ଳେଷକ ଢେର ଦିନରୁ କହିଆସୁଛନ୍ତି ସେହି କଥାକୁ ସୁର ଜୋର ଦେଇ କହିଛନ୍ତି 2000ରୁ ଦଳର ଭୋଟ ହାର କମିବା ପରେ 2009ରେ ବିଜେଡି ପାଇଁ ତ୍ରାଣକର୍ତ୍ତା ସାଜିଥିଲା କଂଗ୍ରେସ ବିଜେପି ବିଜେଡି ମେଣ୍ଟ ସରକାର ଭାଙ୍ଗିବା ପରେ ବିଶ୍ୱାସ ମତ ବେଳେ ଅନୁପସ୍ଥିତ ରହି ବିଜେଡି ସରକାରର ସଞ୍ଜୀବନୀ ସାଜିଥିଲା କଂଗ୍ରେସ ଆଉ ସେବେଠୁ ପ୍ରତି ନିର୍ବାଚନରେ ଦଳର ଭୋଟ ହାର କମି କମି ଚାଲିଛି ଆଉ ଅନ୍ତକନ୍ଦଳ ବି ତାଳ ଦେଇ ବଢ଼ି ବଢ଼ି ଚାଲିଛି ସେ ସାଧାରଣ ନିର୍ବାଚନ ହେଉ କି ଉପନିର୍ବାଚନ ତଳକୁ ତଳକୁ ଯାଉଛି କଂଗ୍ରେସର ଗ୍ରାଫ ଯେଉଁମାନେ ଚାହାନ୍ତି କଂଗ୍ରେସ ଦଳକୁ ଦୁର୍ବଳ କରିକି ରଖିବା ପାଇଁ ଇଏ ସେମାନଙ୍କର ହେଉଛି ଷଡ଼ଯନ୍ତ୍ର ଏବଂ ଏଥିରେ କିଛି ଆମ ଦଳର ଲୋକ ଅଛନ୍ତି କିଛି ବିରୋଧୀ ଦଳର ଲୋକ ଅଛନ୍ତି କଂଗ୍ରେସର ପ୍ରଶାସନ କିଛି ନାହିଁ ଶୃଙ୍ଖଳା କିଛି ନାହିଁ ଏବଂ କଂଗ୍ରେସ ଦଳ ଭିତରେ ସମ୍ପୂର୍ଣ୍ଣ ଅରାଜକତା ଏ ଦାୟିତ୍ୱରେ କିଏ ଅଛନ୍ତି ସଭାପତି ଆମର ଅଛନ୍ତି ନିରଞ୍ଜନ ପଟ୍ଟନାୟକ ଅଛନ୍ତି ଏବଂ ସିଏ କିଭଳି ଭାବରେ କଂଗ୍ରେସ ଦଳ ଭିତରେ ଗୋଟିଏ ସୁସ୍ଥ ବାତାବରଣ ରହିବ ସେ ବିଷୟରେ ସିଏ ପଦକ୍ଷେପ ନେବା ଦରକାର ମୁଁ ଭାବୁଛି ସେ ସଠିକ୍ ପଦକ୍ଷେପ ନେଉନାହାନ୍ତି ଯେଉଁଥିପାଇଁ କି ବାରମ୍ବାର ଏ ବିଶୃଙ୍ଖଳା ଘଟୁଛି ଯଦି ଏଭଳି ଅବସ୍ଥା ଜାରି ରହେ ଆଗକୁ ତାହେଲେ ନିଶ୍ଚିତ ଭାବରେ ଦଳ କ୍ଷତିଗ୍ରସ୍ତ ହେବ 2009ରେ କଂଗ୍ରେସକୁ ଲାଭ ନେବାର ସୁବର୍ଣ୍ଣ ସୁଯୋଗ ଥିଲା ବିଜେଡିକୁ ଏନ୍ଡିଏରୁ ହଟାଇବା ସର୍ତ୍ତରେ ସୋନିଆ ଗାନ୍ଧି ପ୍ରେମ ପଟ୍ଟନାୟକଙ୍କର ଇଟାଲୀ ସ୍ତ୍ରୀ ବନ୍ଧୁଙ୍କର କରିଥିଲେ କଂଗ୍ରେସ ପାଇଁ ସଦୁପଯୋଗ ସେତେବେଳର ବିଜେଡି ଚାଣକ୍ୟ ପ୍ୟାରୀ ମହାପାତ୍ରଙ୍କର ସୋନିଆଙ୍କ ଅନ୍ତରଙ୍ଗ ଅହମ୍ମଦ ପଟେଲଙ୍କ ସହ ଯୋଗସୂତ୍ରର ଭୂମିକା କଂଗ୍ରେସକୁ ଓଡ଼ିଶାରେ ଧରାଶାୟୀ କରିବାର ରୋଡ଼ମ୍ୟାପ୍ର ମୂଳଦୁଆ ପକାଇଥିଲା 2009ରେ ଜୟଦେବଙ୍କୁ ସଭାପତି ପଦରୁ ହଟାଇ କଂଗ୍ରେସର ଯୁଦ୍ଧ ଲଢ଼ିଲେ ବ୍ରିଗେଡିୟର କେପି ସିନ୍ଧୁ ଜୟଦେବଙ୍କୁ ହଟାଇ ବ୍ରିଗେଡିୟରଙ୍କୁ ଆଣିବା ଥିଲା କଂଗ୍ରେସକୁ ଶେଷ କରିବା ରୋଡ଼ମ୍ୟାପ୍ର ଗୋଟିଏ ସୋପାନ କେପିଙ୍କ ପରେ ନିରଞ୍ଜନ ଆଉ ତାପରେ ପୁଣି ଜୟଦେବ ଆଉଥରେ ସଭାପତି ହେଲେ କିନ୍ତୁ 2014ରେ ଜୟଦେବଙ୍କୁ ହଟାଇ ନିରଞ୍ଜନଙ୍କୁ ସଭାପତି କରାଗଲା ଏହା ନବୀନଙ୍କ ପ୍ରାୟୋଜିତ ଥିଲା ବୋଲି ଅଭିଯୋଗ କରିଥିଲେ ଖୋଦ୍ ଜୟଦେବ ମାତ୍ର ବିଶ୍ଳେଷକଙ୍କ ମତ ବିଜେଡିର କଂଗ୍ରେସ ଭଙ୍ଗା ଇଞ୍ଜିନିୟରିଂ ପଛରେ ଥିଲା ବିଜେଡିକୁ ବିଜେପିଠାରୁ ଦୂରେ ରଖି ଦେଶରେ କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ ଦଳର ମହତ୍ୱାକାଂକ୍ଷୀ ଯୋଜନା କଂଗ୍ରେସର ରାଷ୍ଟ୍ରୀୟ ନେତୃତ୍ୱର ମହତ୍ୱାକାଂକ୍ଷୀ ଯୋଜନା ଆଗରେ ବଳି ପଡ଼ିଛି କି ପ୍ରଦେଶ କଂଗ୍ରେସ ଭୁବନେଶ୍ୱରରୁ ରୋଶନ ନାଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍